ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ନୀତି ଅପାୟ ମନୋରମା ମୋ ଚ୍ୟାନେଲଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ି ପଲଉର ରେସିପି ବନେଇକି ଦେଖେଇବି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କମେଣ୍ଟ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା ମୁଁ କେମିତି ବନେଇକି ଦେଖାଉଛି ଆପଣମାନଙ୍କୁ ମୋର ଏଇ ରେସିପି। Thank you।
Thank you.